ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁଲ। ଆଜି କ'ଣ ନା, ଗେଡ଼ି ମାରିବା। ଭୁବନେଶ୍ୱରରେ କାର୍ ଧରିକି ଏନେ ଗେଡ଼ି ମାରିବା, ଆଉ ସମସ୍ତେ ଯିବା। ଚାଲ। ହଁ, ଆପଣଙ୍କର ଆପଣଙ୍କର ଓହୋ ପ୍ରଭୁ, ବିରି ମିକ୍ସଟା ହଉ ଟିକେ ଭାଇ, ଆମର ଗାଡ଼ି ଚାଲିବ। କିଙ୍ଗର ଗୀତ ଲଗା, ନୂଆ ଗୀତ ତା ରାଜୁ ଭାଇ କଣ କହୁଛନ୍ତି, ପୁରୁଣା ଗୀତ ତାଙ୍କ ଲାଗିବ। ଚକୁଲୁ ଅଫ୍ କରିଦେବି ନା ପଚ ମାରିବି, ବନ୍ଦ କରିଦେ, ବନ୍ଦ କରିଦେ। ବୁଲାବୁଲି ସରିଗଲା, ତ ଏବେ ଯିବା, ସମସ୍ତଙ୍କୁ ରହିଲା। ତ ଏବେ ହାଇୱେ ପାଖରୁ ଗୋଟେ କିଣିଲି, କ'ଣ ନା ଗୋଟେ କଭର କିଣିଲି। ତ ଏଇଠି କଭର ଗୋଟେ ନୂଆ, ତ ଏଇଟା ହେଉଛି କଭରଟା, ତା ଭିତରେ ପୁରା ଫିଟିଂ ହେନ ରହୁଛି ପୁରା ଟାଇଟ୍ ହେଇକି। ଆଉ ଗୋଟେ କ'ଣ ନା ୱିଣ୍ଡସିଡ୍ କ୍ଲିନର ପାଇଁ ଗୋଟେ କିଣିଲି, ଏଇଟା 50 ଟଙ୍କା ପଡ଼ୁଛି। ଏଇଟା ଯିବା ଏବେ, ହଉ ଚାଲ। ସେଫ୍ଟି ରହିଲା କଭର ପାଇଁ ଟିକେ। ଆଉ ଖାଇଦେବା କେଉଁଟା, ଗୋଟେ ଆଗରେ ଯାଇକି ଆଠଗଡ଼ ପାଖରେ ଯାଇକିନା ଖାଇଦେବା। ଆଉ ଚାଲ, କଲାଣି ଜୋରରେ, ଆଉ ରହି ହେବନି ଆଠଗଡ଼ ପହଞ୍ଚିଲା ପର୍ଯ୍ୟନ୍ତ। ଆଗ ଦହି, ଏଇଠି ଦହିବରାଟା ଖାଇଦେବା ଏଇ ମୁଣ୍ଡୁଳି ପାଖରେ। ତ ଗାଡ଼ିଟା ରଖେଇଦେବା, ଏଠି ଯିବା ଖାଇଦେବା। ଚାଲ ଓହୋ, ଗାଡ଼ିଟାକୁ ଏଇଠି ରଖିଦିଆ ହେଲା, ରେଡ଼ି, ଏଠି ଖାଇବା ଭାଇ। ଗୋଟେ ଦହିବରା ଦେବ, ଗୋଟେ ବସିକି ଖାଇବା। ଜାନମ ଦହିବରା ଖିଆ ହେଇଗଲା। ଯିବା ଏବେ ଘରକୁ। ଓ ତ ପୁଣି ଏଇ ପ୍ଲେସ୍କୁ ଆସିଯାଇଛି ମୁଁ ଏବେ, ଟିକିଏ ଆଗ ରହିଯା ବସାବୁସି କରିବା, ଟିକେ ବୁଲାବୁଲି କରିକି ତାପରେ ଯିବା। ଗାଡ଼ିରେ ଧୁଆ ହବ ଗଲେ ମସ୍ତ ପ୍ଲେସ୍ଟା ହେଇଛି। ଆଜି ନଦୀ ପାଣି ବଢ଼ିଯାଇଛି ବି, ଆଗରୁ ଏତେ ପାଣି ନଥିଲା, ସେକଡ଼ ପୁରା ସେକଡ଼ ମୁଣ୍ଡରୁ ସେକଡ଼ ଜାଗେ ପାଣି। ହଉ ଯିବା ଏବେ, ଦୁଇଟା ଫଟୋ ଉଠେଇଦେବା ଗାଡ଼ିର, ଯିବା। ତ ଯିବା ଏବେ,
ପିଲା ଫଟୋ ସୁଟ୍ ବି କରୁଛନ୍ତି ତ ଏଇଠି ଚାଲିଛି ସେମାନଙ୍କର ଫଟୋ ସୁଟ୍ ଚାଲିଛି ପିଲାଙ୍କର ଯା ଯା ମୁଁ ପ୍ୟାର ତେରା छोटा सा छोटी सी आसा मस्ती भर मन का आसमानों में उड़ने की आसा ଆସିକି ଏବେ ପହଞ୍ଚିଗଲୁ ତ ଯିବା ଘରକୁ ଖି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର କରିଦେବେ ସବସ୍କ୍ରାଇବ୍ କରିଦେବେ ଆଉ ମୁଁ ରହିଲି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ବାଏ ବାଏ।